ଚାରି ଜାଲିଆତି ଶିକ୍ଷକଙ୍କ ଗୁମର ଖୋଲି ଚାଲିଛି। ରାୟଗଡ଼ା ଜିଲ୍ଲା କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ଚାରି ଜଣ ଜାଲିଆତି ଶିକ୍ଷକ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କ ବିରୋଧରେ ଆଜି କାଶୀପୁର ଥାନାରେ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ସମ୍ପୂର୍ଣ୍ଣ ତଦନ୍ତ ପରେ ଥାନାରେ ଲିଖିତ ଅଭିଯୋଗ ହେବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ଜାଲିଆତି ଶିକ୍ଷକ ନିଯୁକ୍ତିକୁ ନେଇ ଅନେକ କାର୍ଯ୍ୟରତ ଶିକ୍ଷକ ତଦନ୍ତ ଜାଲରେ ଛନ୍ଦି ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମର ଶୀର୍ଷରେ ରହିଥିବା ବେଳେ ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗରେ ମଧ୍ୟ ଗୋଟା ପରେ ଗୋଟା ଜାଲିଆତି ଶିକ୍ଷକଙ୍କ ଗୁମର ଖୋଲି ଚାଲିଛି। ଏହି କ୍ରମରେ କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗରେ ମଧ୍ୟ 2012 ଏବଂ 2018 ନିଯୁକ୍ତି ସମୟରେ କିଛି ଶିକ୍ଷକ ଜାଲ ପ୍ରମାଣପତ୍ର ଜରିଆରେ ଅଦ୍ୟାବଧି କାର୍ଯ୍ୟରତ ଥିବା ବେଳେ ବିଭାଗ ପକ୍ଷରୁ ହୋଇଥିବା ତଦନ୍ତରେ ବର୍ତ୍ତମାନ ଚାରି ଜଣ କାର୍ଯ୍ୟରତ ଶିକ୍ଷକ ଛନ୍ଦି ହୋଇଯାଇଛନ୍ତି। ଉକ୍ତ ତଦନ୍ତକୁ ଆଧାର କରି ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପରିହାଙ୍କ ନିର୍ଦ୍ଦେଶରେ କାଶୀପୁର ବ୍ଲକ ଶିକ୍ଷା ଅଧିକାରୀ ଦୀପ୍ତିମୟ ସିଂ ଆଜି ଦୁଇ ଜଣ ଶିକ୍ଷକଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ ଯଥାକ୍ରମେ କାଶୀପୁର, ଦୋରଗୁଡ଼ା ଓ ଟିକିରି ଭଳି ତିନି ଥାନାରେ ଥିବା ପ୍ରକାଶ ପାଇଛି। କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଜାଲ ଶିକ୍ଷକ କାର୍ଯ୍ୟରତ ଥିବା ସୂଚନା ପଦାକୁ ଆସୁଥିବା ବେଳେ ନିଯୁକ୍ତି ସମୟରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଉପେକ୍ଷା କରି ଅନ୍ୟତ୍ର ପ୍ରାର୍ଥୀଙ୍କୁ ଅହେତୁକ ଅଗ୍ରାଧିକାର ଦେବା ଉପରେ ସନ୍ଦେହ ସୃଷ୍ଟି ହେଉଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ।